ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ତ ଆମେ କୁନ୍ଦ୍ରିର ଭଜା ଜାଣିଛନ୍ତି, ହେଲେ କୁନ୍ଦ୍ରିକି କିପରି ତରକାରୀ କରିବା ସେହି ପ୍ରସେସ ମୁଁ ଆଜି ବତେଇବି। ଦେଖନ୍ତୁ କୁନ୍ଦ୍ରି କିପରି କଟା ଯାଇଛି, ଟିକେ ନାକରୁ ମଝିରୁ ଫାଳ କରିଛି ଅଧା ପର୍ଯ୍ୟନ୍ତ, ଯେମିତିକି ମସଲା ତା ଭିତରକୁ ପଶିପାରେ ଏମିତି ସବୁ କୁନ୍ଦ୍ରିକୁ ଧୋଇଦେଇ କାଟିବେ। ତାପରେ ଏମିତି ଲମ୍ବା ଲମ୍ବା ଖଣ୍ଡ କରି ଆଳୁକୁ ମଧ୍ୟ କଟାଯାଇଛି। କ'ଣ କ'ଣ ନିଆଯାଇଛି ସେଥିପାଇଁ ରସୁଣ ଅଦା ଆଉ କଟା ପିଆଜ ଦେଖିପାରୁଥିବେ, ମୁଁ ଦେଢ଼ ବଡ଼ ବଡ଼ ଖଣ୍ଡେ ପିଆଜ ଆଉ ଅଧା ପିଆଜ ନେଇଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ସେଥିରେ କୁନ୍ଦୁରିକି ପକାଇଦେବା। ତେଲ ଗରମ ହେଲା ପରେ କୁନ୍ଦୁରି ପକାଯାଉଛି, ତାପରେ ଆମେ ହଳଦୀ ପକାଇଦେବି, ସେଥିରେ ଲୁଣ ବି ପକାଇଦେବି, ପରିମାଣରେ କୁନ୍ଦୁରିକୁ ଦେଖି ଗୋଟେଟା କିଛି ସମୟ ଭାଜିବା, ନାଲି ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜିବା, ଆମେ ତାକୁ ଢାଙ୍କି ଦେବା କେତେ ସମୟରେ। ଦେଖନ୍ତୁ ବର୍ତ୍ତମାନ କୁନ୍ଦୁରି ଭାଜି ହେଇଯାଇଛି, ଆମେ ଏବେ କାଢ଼ିଦେବା କୁନ୍ଦୁରିକୁ ଗୋଟେ ପ୍ଲେଟ୍କୁ, ତାପରେ ଆଳୁକୁ ଭାଜିବା ସେଥିରେ। ବର୍ତ୍ତମାନ ମୁଁ କୁନ୍ଦୁରିକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, ତାପରେ ବର୍ତ୍ତମାନ ଆମେ ଆଳୁକୁ ଭାଜିଦେବା ସେ ତେଲରେ, ଆଉ ଟିକେ ତେଲ ମିଶାଇକି ଆଳୁକୁ ଭାଜିବା, ଲୁଣ ଟିକେ ପକାଇ ଭାଜିବା। ଆଳୁ ଟିକେ ସିଝିବା ପାଇଁ ମୁଁ ଢାଙ୍କି ଦେଇଥିଲି, ଦେଖନ୍ତୁ ଆଳୁ ହେଇଯାଇଛି। ଏବେ କାଢ଼ିଦେବା ପ୍ଲେଟ୍କୁ, ଆଳୁ ଏବେ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ, ତାପରେ ଆଉ ଟିକେ ତେଲ ଦେବା, ତେଲ ଦେଇ ସେଥିରେ ମୁଁ ଟିକେ ଜିରା ପକାଇବି, ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କମାଇଦେବି ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ମୁଁ କିଛି ପିଆଜ ପକାଇଦେବି ସେଥିରେ, ଦୁଇଟି କଟା ପିଆଜ, ବଡ଼ ବଡ଼ ପିଆଜକୁ ନେଇକି ପକାଇଦେଲି, ପୁରା ବଡ଼ ନା ମିଡିୟମ ସାଇଜ୍ର ଯେଉଁଟା ବି। ପିଆଜର ଲୁଣ ପକା ହେଇଯାଇଛି, ତା ନାଲି ନାଲି ହେଇଗଲାଣି, ଭାଜି ହେଇଗଲାଣି, ତା ଦେହରେ ଆମେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଭଲ ଭାବରେ ଆମେ କରିବା ଲୋ ଫ୍ଲେମ୍ କରି ଗ୍ୟାସ୍କୁ, ଏବେ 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 ଆମେ ମସଲା ଗୁଣ୍ଡ ସେଥିରେ ପକାଇବା। ହଳଦୀ ଦେଇଛି ମୁଁ, ହଳଦୀ ପକାଇକି ମଧ୍ୟ ମୁଁ ଭାଜିଥିଲି, ଆଉ ଟିକେ ହଳଦୀ ପକାଇଲା ପରେ ମୁଁ କାଶ୍ମୀର ଚିଲି ପକାଉଛି ଏଥିରେ, କଲର୍ ଆସିବା ପାଇଁ, ଭଲ କଲର୍ ବି ଆସିବ, ଭଲ ଲାଗିବ। ବାସ୍ ତାକୁ ଟିକେ ଲୁଣ ପକାଇ ଦେଇଛି, ମସଲା ଭଲରେ କଷିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇ କଷିବା, ମୁଁ ତଳୁ ଲାଗିଯିବ। ଅଳ୍ପ ସମୟ ଟିକେ ହାଇ କରିକି ଫ୍ଲେମ୍କୁ ତାକୁ ଟିକେ କଷିଦେବା, ଚାମଚ ଧନିଆ ଗୁଣ୍ଡ ପକାଇଦେବା ସେଥିରେ, ଆଉ ଟିକେ ବି ପକାଇଦେବ ଧନିଆ ଗୁଣ୍ଡ, ପରେ ଗରମ ମସଲା ବି ଟିକେ ପକାଇବା। ତ
जदि चाट मसला थी आहरी बढ़िया इतने भी आड करेंगे बर्तमान मो पास अवेलेबल ना समय कसा ताप गोटे बड़ साइज बिलाती को ग्राइंडिंग करें आड करद पानी दे दबा, छेद विधाय कि पानी दे दबा, पानी दे दे किछ समय कसिबा पानी मरिला पर्यंत एवं मसला रो तेल अलगा हेला पर्यंत कसिबा देखंतु देखंतु एबे मसला हेई आसिलानी तापर आम एड करदला कि भेषण पत्र आड कर अल्प टे पा दूसरी कसी दौर तेल भी छाड़ी आसानी देखते मसलार मसला भल भाव कसी आम यहाँ कम कर भाजी होता कुंदरी को से पकेगा आलु जो भजा है ताकू पकेगा भल भाव मिक्स कर मसला जीटा कसा पाई भल भाव आते मसला से भल भाव मिसाइया कि समय ढाकी दबा गैस फ्लेम को लो करदे देखु ढाकी दे किसी समय तक देखते मिक्स हो जाए जाइरी आलु भी से गरम पानी ऐड कर दौर डाली करेंगे माप अनुजाई देते जेहे कसा कसा टाइप करी अल्प दौर पा बेस देना पा आपण मैंने से अनुजाई करेंगे या फुटिगला पा भी मरीज फुटिया किसान आम छाड़ीद किसी समय ढाकी दबा देखो पांच मिनट फुटी गला परे मु काढ़ी देजे देखो कमी देखा जापण भात रुटी सहित गरम गरम भात बा रुटी सहित निश्चित खाईपर एमती बन आपको केमी लगे निश्चित कमेंट बक्स लिखे जनइबे जदि रेसीपी भल लगी आपण ब्लॉग टी स्मिता ब्लॉग को लाइक करेंगे सब्सक्राइब करेंगे अन्य मध्य शेयर कर जनइबे एमती रेसीपी घरे तैयारी करसबे समस्त थैंक यू जय जगन्नाथ।